ଭାଗ୍ୟର ବିଡ଼ମ୍ବନା ଆଗରେ ସମସ୍ତେ ଅସହାୟ। ଏ ଅସହାୟର ଚିତ୍ର ସବୁ ସମୟରେ ବେଶ ଚିତ୍କାରର ସହ ସମସ୍ତଙ୍କୁ ଆନ୍ଦୋଳିତ କରେ। ଏଭଳି ଅସହାୟ ଓ କରୁଣ କାହାଣୀ ସାମ୍ନାକୁ ଆସିଛି ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା ଜୟପୁରରୁ, ଯେଉଁଠି ତିନି ଜଣ ଅସହାୟ ପିଲାମାନେ ବର୍ତ୍ତମାନ ବେଶ ଅବହେଳିତ ଅବସ୍ଥାରେ କାଳାତିପାତ କରୁଛନ୍ତି। ବାପା ଅର୍ଜୁନ ମୁଦୁଲି 10 ବର୍ଷ ତଳେ କେନାଲରେ ଗାଧୋଇବାକୁ ଯାଇଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ମା ସାବିତ୍ରୀ ମୁଦୁଲି 2ଟି ଝିଅ ଏବଂ ଗୋଟିଏ ପୁଅକୁ ନେଇ ନୂଆ ଜୀବନ ଆରମ୍ଭ କରିଥିଲେ। ପିଲାମାନଙ୍କ ପାଇଁ ଜୀବନରେ ମା ହିଁ ଏକମାତ୍ର ସାହା। ଶେଷରେ ସେ ମଧ୍ୟ ହାତ ଛାଡ଼ିଦେଲା, ଯାହାର କଳନା କରିନଥିଲେ ଏହି ପିଲାମାନେ। ମା ସାବିତ୍ରୀ କୋମଳମତୀ ପିଲାମାନଙ୍କ ହାତ ଛାଡ଼ି ଅନ୍ୟ ଜଣେ ପୁରୁଷଙ୍କ ସହ ପଳାଇଛନ୍ତି, ଯାହାର ଦୁଃଖ ଭୋଗୁଛନ୍ତି ଏଇ ଛୋଟ ଛୋଟ ପିଲା। ବହୁତ ଗରିବ ଲୋକ ବହୁତ କାକୁଲତିରେ ଅଛନ୍ତି। ଗଭର୍ଣ୍ଣମେଣ୍ଟରୁ ଯେଉଁ ଚାଉଳ ଆଜିକାଲି ଗୋଟେ 5 କିଲୋ ଗୋଟେ ମୁଣ୍ଡକୁ 5 କିଲୋ ମିଳୁଛି, ତାହିଁରେ ଚଳୁଛନ୍ତି। ଆହୁରି ବଡ଼ ପିଲା ତା ଦାଦା ଘରକୁ ଗାଈ ନେଇକରି ଚରାଉଛି, ତାହିଁରେ ଭାତ ଟିକେ ଦେଲେ ଖାଇକରି ବଞ୍ଚୁଛନ୍ତି। ଆଜିକାଲି ମ୍ୟାଡ଼ାମ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଲାଇନ୍ ହିସାବରେ ପାଠ ଛାଟକୁ ସ୍କୁଲରେ ଗୋଟେ ଭଲ ପଢ଼ାଇଲେ ଭଲ ଥାନ୍ତା। ଅବହେଳିତ ଅବସ୍ଥାରେ ରହୁଥିବା ଏହି ପିଲାମାନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଗାଁ ଦାଣ୍ଡରେ 3 ଛୁଆଙ୍କ ଭବିଷ୍ୟତ। ବଡ଼ ପୁଅ କମଳଲୋଚନ ମୁଦୁଲିଙ୍କ ବୟସ 17 ବର୍ଷ, ସନ୍ତୋଷୀ ମୁଦୁଲି ବୟସ 13 ବର୍ଷ ଏବଂ ସାନ ଝିଅ ସୁକ୍ରି ମୁଦୁଲିର ବୟସ 7 ବର୍ଷ। ସରକାରୀ ସହାୟତା କହିଲେ କେବଳ ଚାଉଳ 35 କେଜି ହିଁ ଭରସା। କୋମଳ ନିଜ ଦାଦାଙ୍କ ଘରେ ଗାଈ ଚୋରାଇ 2 ପଇସା ରୋଜଗାର କରି ଦୁଇ ଭଉଣୀଙ୍କ ଭରଣ ପୋଷଣ କରୁଛନ୍ତି। ଏବେ ପୁଅ ଗରି ଚରା ଯାଉଛି, ସେ ଆମଠି ଖାଉଛି, ସେ ଝିଅ ଆମ ଦୁଇଟା ସେଠି ରହି ନ ରହିକରି ଆଉ ତାଙ୍କ ଅଲଗା ଘରେ ତାଙ୍କ ଘରେ ଅଛନ୍ତି। ମୁଁ ଚାହୁଁଛି ସରକାର ତରଫରୁ କିଛି ସୁବିଧା ଅଛି ହେଲେ ପାଠ ସାଠ ପଢ଼ାଇଲେ ସୁବିଧା ହୁଅନ୍ତା। ଗୋଟେ ପଟେ ବାପାଙ୍କ ମୃତ୍ୟୁ ପରେ ଏକମାତ୍ର ସାହାରା ହୋଇଥିଲେ ମା, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏତେ ଯେ ମା ମଧ୍ୟ ଅନ୍ୟତ୍ର ଚାଲିଗଲେ। ତେବେ ସାହାରା ବୋଲି ଆଉ କେହି ମଧ୍ୟ ନାହାନ୍ତି, ଯାହାଫଳରେ ଏବେ ଏକାକୀ ହୋଇପଡ଼ୁଛନ୍ତି 3 ଶିଶୁ। ତେବେ ସରକାର ଏମାନଙ୍କ ପ୍ରତି କେବେ ଦୃଷ୍ଟି ଦେବେ ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।